ଭୁବନେଶ୍ୱର ଚନ୍ଦକା ଦାସପୁରରେ ମହିଳାଙ୍କ ମୁଣ୍ଡକାଟି ହତ୍ୟା ଘଟଣା। ଭରତପୁର ଜଙ୍ଗଲରୁ କଟାମୁଣ୍ଡ ଠାବ କଲା ପୋଲିସ। ସିନ୍ ରିକ୍ରିଏସନ ପତଳା ଘଟଣାସ୍ଥଳକୁ ସ୍ପେଶାଲ ସ୍କ୍ୱାଡ। ମୃତକ ମହିଳା ରାଜଧାନୀ ନିକଟସ୍ଥ ଜିଲ୍ଲାର ସୂଚନା। ଆଇଏସ୍ଆଇ ଲିଙ୍କରେ ଡିଆର୍ଡିଓ ଫଟୋଗ୍ରାଫର ଈଶ୍ୱର ବେହେରା ଗିରଫ ଘଟଣା। ଆଜି ଆସିବ ମାମଲାର ଚୂଡ଼ାନ୍ତ ରାୟ। 2014 ମସିହାରୁ ଦେଶଦ୍ରୋହ ମାମଲାରେ କାଟୁଛନ୍ତି ସଜା। ସୁପ୍ରିମକୋର୍ଟରେ କୋଟିଆ ବିବାଦ ଆସନ୍ତାକାଲି ହେବ ଶୁଣାଣି। ଆନ୍ଧ୍ର କରୁଥିବା ନିର୍ବାଚନକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ଆନ୍ଧ୍ରପ୍ରଦେଶ ସରକାରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ। କାହାକୁ ଦିଆଯିବନି ଭାରତର ଇଞ୍ଚେ ଜମି। ଏଲ୍ଏସି ସ୍ଥିତିକୁ ନେଇ ରାଜ୍ୟସଭାରେ ରାଜନାଥଙ୍କ ଦୃଢ଼ୋକ୍ତି। କହିଲେ ଚୀନ ସହ ସଫଳ ହେଉଛି ଆଲୋଚନା। ପେଙ୍ଗାଙ୍ଗର ଉତ୍ତର ଓ ଦକ୍ଷିଣ ସୀମାରୁ ହଟିବେ ଉଭୟ ସେନା। ପୁଣି ଚାଷୀଙ୍କ ରୋଷର ଶିକାର ମନ୍ତ୍ରୀ ପ୍ରତାପ ଜେନା। ସୁନ୍ଦରଗଡ଼ ଟାଙ୍ଗରପାଲିରେ ମନ୍ତ୍ରୀଙ୍କୁ ଘେରିଲେ ଚାଷୀ। ଧାନ ବିକ୍ରି ଏବଂ ଟୋକନ ବଣ୍ଟନରେ ଅନିୟମିତତାକୁ ନେଇ ବିରୋଧ ପ୍ରଦର୍ଶନ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଜଙ୍ଗଲ ବିଭାଗର ଡେପୁଟି ରେଞ୍ଜରଙ୍କ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବ୍ୟାଙ୍କ ଆକାଉଣ୍ଟଠାରୁ ଅଳଙ୍କାର ସମସ୍ତ ସମ୍ପତ୍ତିର ହେଉଛି ଯାଞ୍ଚ। ଚଢ଼ାଉରେ 4ଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ସାମିଲ। ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଲାଗି ଓଡ଼ିଶା ସରକାରଙ୍କ ଅନୁରୋଧ। ଲୋକସଭାରେ ବଲାଙ୍ଗୀର ସାଂସଦଙ୍କ ପ୍ରଶ୍ନ ଉତ୍ତର ରଖିଲେ କେନ୍ଦ୍ର ଆଇନ ମନ୍ତ୍ରୀ। କହିଲେ ଏଯାଏଁ କେନ୍ଦ୍ରକୁ ଦେଇନାହାନ୍ତି ପ୍ରସ୍ତାବ। ଶେଷରେ ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ମଞ୍ଚେଶ୍ୱରରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀ ମୃତ। ସ୍ତ୍ରୀ ଗୁରୁତର। ଲୋନ୍ ନେବାକୁ କେନ୍ଦ୍ର କରି ମର୍ଡର। ଜଣେ ଗିରଫ।